2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଏହି ରିପୋର୍ଟକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ଭାରତୀୟ ଜନତା ପାର୍ଟି କହିଛି ସରକାର କେବଳ କାଗଜ କଲମରେ ବିକାଶର ଚିତ୍ର ଆଙ୍କୁଥିବା ବେଳେ ଆଜି ଅସଲ ତଥ୍ୟ ସାମ୍ନାକୁ ଆସିଛି। ବିଜେଡ଼ିର ଜବାବ, ବିକାଶ ଯୋଗୁଁ ବିଜେଡ଼ି ଉପରେ ବାରମ୍ବାର ଲୋକେ ଭରସା କରିବା ସହିତ କେନ୍ଦ୍ରରୁ ବହୁବାର ପ୍ରଶଂସିତ ହୋଇଛନ୍ତି ସରକାର। ସେପଟେ ଅର୍ଥନୀତି ବିଶାରଦଙ୍କର କହିବା କଥା, ଯୋଜନାର ସଠିକ୍ କାର୍ଯ୍ୟକାରିତା ଅଭାବରୁ ଏଭଳି ହୋଇଛି ଏବଂ ଏହା ଅର୍ଥନୀତିକୁ ବି ପ୍ରଭାବିତ କରିବ। ସର୍ବନିମ୍ନ ଆବଶ୍ୟକତା ଯୋଗାଇଦେବା କ୍ଷେତ୍ରରେ ଓଡ଼ିଶା ପଛୁଆ। 2018 ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ସମେତ 4 ରାଜ୍ୟ ପଛରେ ଅଛନ୍ତି। 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଜୁଳି, ଘର, ସୁରକ୍ଷିତ ରନ୍ଧନ ଗ୍ୟାସ ଆଦି ସର୍ବନିମ୍ନ ଆବଶ୍ୟକତା ଯୋଗାଇବାରେ ଓଡ଼ିଶା ସମେତ ତ୍ରିପୁରା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ତାଲିକାର ତଳ ଆଡ଼କୁ ରହିଛନ୍ତି। ସ୍ୱଚ୍ଛ ପାନୀୟ ଜଳ ଉପଲବ୍ଧ କରାଇବା ତାଲିକାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ କେରଳ ଅଛନ୍ତି ସବା ତଳେ। ଏହି ରିପୋର୍ଟକୁ ନେଇ ବିଜେପି ଏବଂ ବିଜେଡି ପରସ୍ପର ଉପରେ ଦୋଷାରୋପ କରିବାରେ ଲାଗିଛନ୍ତି। ଉଭୟଙ୍କର କହିବା କଥା, କେନ୍ଦ୍ର ଓ ରାଜ୍ୟ ନିଜ ନିଜ କ୍ଷେତ୍ରରେ ସୁଚାରୁ ରୂପେ କାମ କରୁଛନ୍ତି। ସେପଟେ ଅର୍ଥନୀତି ବିଶାରଦଙ୍କର କହିବା କଥା, ଯୋଜନାର ସଠିକ୍ କାର୍ଯ୍ୟକାରିତା ଅଭାବରୁ ଏଭଳି ହୋଇଛି। ତଥାପି ଓଡ଼ିଶାର ଏଭଳି ସ୍ଥିତିକୁ ନେଇ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଇକୋନମିକ୍ ସର୍ଭେ ଗତକାଲି ଯେଉଁଟା ଆସିଛି, ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି ଯେ ବେୟର ନେସେସିଟିଜ୍ ଯେଉଁଗୁଡ଼ାକ ଗୋଟେ ଲୋକ ପାଇଁକି, ସିଏ ହାଉସିଂ ହଉ, ସାନିଟେସନ୍ ହଉ, ଡ୍ରେନେଜ୍ର କଥା ହଉ, ପିଇବା ପାଣିର କଥା ହଉ, ଇଏ ସବୁରେ ଓଡ଼ିଶା ତାର ପୂର୍ବରୁ ଯେଉଁ ସ୍ଥାନ ଥିଲା ତାଠୁ ବି ଖସିଛି। ଆଉ ସେ ମୌଳିକ ସୁବିଧା ଗୁଡ଼ାକ ଓଡ଼ିଶାବାସୀଙ୍କୁ ଯୋଗାଇ ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯେଉଁ ଯୋଜନା କଥା ଆପଣ କହିଲେ, ରାଜ୍ୟ ସରକାରଙ୍କର ଯେଉଁ ମୌଳିକ ଯୋଜନା ଅଛି, ସେ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକଠୁ ଆରମ୍ଭ କରି ସରକାରୀ ଚାକିରିଆ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀକୁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଖରେ ରୁହ ଏବଂ କର। ତା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଭବିଷ୍ୟତରେ ମଧ୍ୟ ଆପଣମାନେ ଦେଖିବେ ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ଲୋକମାନେ ସେଥିରେ ଫଳପ୍ରଦୀ ହେବେ। କୋଭିଡ୍ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଲା, ଯେଉଁଥିରେ ଲକ୍ଡାଉନ୍ ସଟ୍ଡାଉନ୍ ହେଲା, ଏବଂ ଓଡ଼ିଶା ସରକାର କୋଭିଡ୍କୁ କଣ୍ଟ୍ରୋଲ କରିବାକୁ ଗୋଟେ ଷ୍ଟାଣ୍ଡ ନେଲେ ଯେ ପ୍ରଥମେ ଜୀବନ ତାପରେ ଜୀବିକା, ମୋତେ ଲାଗୁଛି ତାର ଫଲ ଆଉଟ୍ ହିସାବରେ ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁଥିରେ ବେସିକ୍ ନିଡ୍ ଯେଉଁ ଲୋକମାନଙ୍କର, ସ୍ପେଶିଆଲି ଗରିବ ଲୋକମାନଙ୍କର ଯେଉଁ ପରିସ୍ଥିତି ଉପୁଜିଛି, ତା'ର କାରଣ ହେଉଛି ଏଇ ଲକ୍ଡାଉନ୍ ସଟ୍ଡାଉନ୍ ବା କୋଭିଡ୍ ଜନିତ। ଅବଶ୍ୟ ରିପୋର୍ଟ ଅନୁସାରେ 2019-20 GDPକୁ ଓଡ଼ିଶା ସମେତ 8 ରାଜ୍ୟରେ ସେବା କ୍ଷେତ୍ରର ଅବଦାନ ବୃଦ୍ଧି ପାଇଛି। ଏଥିସହ 1951 2011 ପର୍ଯ୍ୟନ୍ତ ରାଜ୍ୟରେ ସାକ୍ଷରତା ହାର ବୃଦ୍ଧି ପାଇଛି। ଏହା ରାଜ୍ୟ ପାଇଁ ଏକ ସାନ୍ତ୍ୱନାର ବିଷୟ। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡ଼ିଆ।